ନିଆଳିରେ ଦେଶ ମାତୃକା ପାଇଁ ଆତ୍ମବଳିଦାନ ଦେଇଥିବା ଶହୀଦଙ୍କ ପ୍ରତି ଯେତେବେଳେ ଶୋକ ବିହ୍ୱଳ ହେଇକରି ତା ଗାଁର ମଣିଷମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ ଏବଂ ତାର ଆତ୍ମୀୟ ଜଣେ ଶୋକାଶ୍ଚର୍ଯ୍ୟ ହେଇ ସେ ମୃତ ପୁଅର ମୁଖ ଦର୍ଶନ କରିବାକୁ ବିକଳ ହେଇକି ଯେତେବେଳେ ଯାଉଥିଲେ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରା ତାଙ୍କ ବେକକୁ ଧରି ଯେଉଁ ଭଳିଆ ତଣ୍ଟିଆ ମାରିଲେ ସର୍ବସମ୍ମୁଖରେ, ୟାଠୁ ଲଜ୍ଜାକର ଘଟଣା ଆଉ କିଛି ଅଛି? ଆଜି ଚାରିଆଡ଼େ ସେଥିପାଇଁ ତାଙ୍କର କୁଶପୁତ୍ତଳିକା ଦାହ କରାହେଉଛି, ସମ୍ବାଦପତ୍ରରେ ନାନା କଥା ବାହାରୁଛି। ମୁଖ୍ୟମନ୍ତ୍ରୀ ତଥାପି ବୁଝୁନାହାନ୍ତି କ'ଣ ସମ୍ପର୍କ ତାଙ୍କ ସାଙ୍ଗରେ। ସେ ବେବିନା ହତ୍ୟାକାଣ୍ଡରେ ଆସାମୀମାନେ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲେ, ସେଠିକାର ବିଧାୟକ ତଥା ମନ୍ତ୍ରୀ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ପରିହାସ ଛଳରେ ସମାଲୋଚନା କରିବାକୁ ଯେ କହିଲେ, ଯାହା ହଉ ବେବିନା ନ୍ୟାୟ ପାଇଗଲା, ଏଥିରେ ତାଙ୍କ ଚାକିରି ଗଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। ମାଲକାନଗିରିରେ 50,000 ଲୋକଙ୍କ ଗହଣରେ ମୁଁ ଆଦିବାସୀମାନଙ୍କୁ ଉଦ୍ବୋଧନ ଦେଲି। ଦେବାଶିଷ ସାନ୍ତରା ବୁଝେଇ ଦେଲେ ଯେ ବ୍ରାହ୍ମଣକୁ ଭିକାରୀ କହିଲି। ଦେବାଶିଷ ସାନ୍ତରା କଥାରେ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। ଅନେକ ଘଟଣା ଏମିତି ଘଟିଛି। କିନ୍ତୁ ସେଇ ନବୀନ ବାବୁ, ମୁଁ ବୁଝିପାରୁନି ଦେବାଶିଷ ସାମନ୍ତରାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? କଟକ ସହରରେ ଅପରାଧର ସାମ୍ରାଜ୍ୟ କରିଥିବା ଧଳ ସାମନ୍ତ ବ୍ରଦର ସହିତ ତାଙ୍କର ନିବିଡ଼ତା କେତେ, ସେ କଥା ଟିକେ ବୁଝିଲେନି। ନିଜ ପରିବାରର ପରିଜନମାନଙ୍କ ପ୍ରତି ତାଙ୍କର ଅଶାଳୀନ ବ୍ୟବହାର କୋର୍ଟ କଚେରୀରେ ଗଡ଼ୁଛି, ସେ କଥା ଟିକେ ଜାଣିଲେନି। ସେ ଆସ୍ଥା ଚିଟ୍ ଫଣ୍ଡରୁ 94 ଲକ୍ଷ ଟଙ୍କାର ଗାଡ଼ି ନେଲେ, ତାକୁ ସିଜ୍ କରି ରଖାହେଇଛି, ସେ କଥା ଆପଣ ଜାଣିନାହାନ୍ତି। ଆପଣ ତାଙ୍କୁ ଟାଟା କମ୍ପାନୀର ପ୍ରାଚୀର ନିର୍ମାଣ କରିବାକୁ ପରାମର୍ଶ ଦେଲେ, ସେଠି 10 ଜଣ ଆଦିବାସୀ ଗୁଳି ଖାଇକରି ମଲେ। ବେଦାନ୍ତ ପାଖରେ ଯେତେବେଳେ ବେଦାନ୍ତ ଆରମ୍ଭ କଲା କାମ ଲାଞ୍ଜିଗଡ଼ରେ, 273 କୋଟି ଟଙ୍କାର କାମ ନେଲେ ଠିକା ଦେବାଶିଷ ସାମନ୍ତରାୟ। ସେଠି ଯେଉଁଭଳି ଭିତ୍ତିଭୂମି ତିଆରି କରିବାକୁ ଟଙ୍କା ନେଇଯାଉ ବର୍ବାଦ କଲେ, ଆଦିବାସୀମାନେ ଉତ୍ତ୍ୟକ୍ତ ହେଲେ। ସେ ଆଇଓସିଏଲ୍ର ତୈଳ ବିଶୋଧନାଗାରର ପାଇପ୍ ଯୋଗେ ପାଣି ନେଉଥିଲା ନାନକୋ କମ୍ପାନୀ, ଏଠି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିକି ତାର ସମାଧାନ କଲେ। ତାର ଲୋକାଲ୍ ଆସୋସିଏସନ୍ 3 କୋଟି ଟଙ୍କା କମିଶନ ନେଲେ। ପୁଣି ଯେଉଁଠି ପାଣି ଯାଇକି ପାଇପ୍ରେ ପହଞ୍ଚିଲା ପାରାଦ୍ୱୀପ ଆଇଓସିଏଲ୍ରେ, ସେ ଜଳ ଭଣ୍ଡାର କରିବା ପାଇଁ କାମ ନେଲେ। କାମ ନେଲା ବେଳେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି, ଯିଏ ଏକ୍ସପ୍ଲୋଇଟ୍ କରନ୍ତି, ତାଙ୍କ ସହିତ ତାଙ୍କର ସଂଘର୍ଷ ହେଲା। ସେଥିପାଇଁ ସେ ଗୁଣ୍ଡା ବାହିନୀ ନେଇକରି ତାଳଦଣ୍ଡା ପାଖକୁ 23 କିଲୋମିଟର ଦୂର ଯାଉଥିଲେ। କୁଜଙ୍ଗରେ ଥାନା ପାଖରୁ 20 କିଲୋମିଟର ଦୂରରେ 5ଟା ଲୋକଙ୍କୁ, ଦଳିତ ଲୋକଙ୍କୁ ଯିଏ ବାଜା ବଜାଉଥିଲେ, ତାଙ୍କୁ ବମ୍ ଫୁଟେଇକିରି ମାଇଲେ, ଆଡ଼ ଆଖିରେ ଚାଲିନି ଚାଲିଗଲେ। ଏବଂ ସିଏ ତାଙ୍କ ସହିତ କ'ଣ ଆପଣଙ୍କର ସମ୍ପର୍କ କ'ଣ ନବୀନ ବାବୁ, ମୁଁ ବୁଝିପାରୁନି। କି ସମ୍ପର୍କ, ନିବିଡ଼ ସମ୍ପର୍କ କାହିଁକି ତାଙ୍କ ସାଙ୍ଗରେ? ଆଉ କ'ଣ ସେ ଗୋଟେ ଲୋକ କଲେ ସାଧାରଣ ଜୀବନରେ ସେ ଚଳଚଞ୍ଚଳ ହୁଅନ୍ତେ, ପୁଣି କର୍ମକର୍ତ୍ତା ହୁଅନ୍ତେ। 2000 ମସିହା ପର୍ଯ୍ୟନ୍ତ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ମାମୁଁ ପୁଅ ଭାଇ କହି କଂଗ୍ରେସ ନେତା ସେ ଯାହା ତ କରୁଥିଲେ କରୁଥିଲେ, ସେ ସବୁ ସାରଳା ଦୋଷଡ଼ିକି ମନ୍ଦିର ପାଖରେ ବିଜୁବାବୁଙ୍କ ସଭାଭାଇକୁ ଖଣ୍ଡା ବୁଲେଇକରି ଆକ୍ରମଣ କରିଥିଲେ। ସେ ଏତେ ଆପଣଙ୍କର ହେଇଗଲେ, ଏତେ ନୀତିବାଦୀ ହେଇଗଲେ। ସତ କଥା କହିଲେ ତା ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କଟା କ'ଣ, ସେଇ କଥାଟା ପଦାକୁ ଆସିଲେ ଭଲ ହୁଅନ୍ତା। ଆପଣ ତ ଜଣେ ଅବିବାହିତ ଲୋକ, ସ୍ତ୍ରୀ ନାହିଁ, ପୁତ୍ର ସନ୍ତାନ ନାହାନ୍ତି। ଆପଣ ସେ ପୁତ୍ର ସନ୍ତାନକୁ ହରାଇଥିବା ମାଆର ବେଦନା ଆପଣ ବୁଝିବେ କେମିତି? ଦେଶ ମାତୃକା ଦେଇକରି ଆତ୍ମବଳି ଦେଇକରି ପୁଅଟିଏ ଆସିଲା, ତା ମୋର ଶରୀର ପହଞ୍ଚିଲା, ସେ ମାଆର ହୃଦୟ କ'ଣ ହେଉଥିବ, ତା ଭଉଣୀର ହୃଦୟ କ'ଣ ହେଉଥିବ, ଗାଁ ପଡ଼ା ପଡ଼ୋଶୀଙ୍କର ହୃଦୟ କ'ଣ ହେଉଥିବ, ଏବଂ ତା'ର ଦାଦା ହିସାବ ଯିଏ ସେ ବିକଳ ହେଇକି ସେ ଯାଉଥିଲେ ଟିକେ ତା ମୁହଁ ଦେଖିବା ପାଇଁ, ଧଳା କନା ଘୋଡ଼ା ହେଇଛି। ସେତେବେଳେ ଦେବାଶିଷ ସାନ୍ତରା ତାଙ୍କ ବେକକୁ ଧରିକି ତଣ୍ଟିଆ ମାରି କି ବ୍ୟବସ୍ଥା କଲେ? ସାରା ଓଡ଼ିଶାର ଜନସମୁଦ୍ର ଯେତେବେଳେ ଲଜ୍ଜିତ ହେଲା, ଆମେ ଶହୀଦକି ଶ୍ରଦ୍ଧାଞ୍ଜଳି ଦେବାରେ ମଧ୍ୟ ଆମର ଠିକଣା ନାହିଁ। ସାରା ଓଡ଼ିଶା ଓଡ଼ିଆ ଜାତିଟା ଯେତେବେଳେ ୟା ଦେହରେ ଲଜ୍ଜିତ ହେଉଛି, ସେତେବେଳେ ଆପଣ ଦେବାଶିଷ ସାମନ୍ତରାୟ କୁଣ୍ଢେଇକରି କାହିଁ ଧରିଛନ୍ତି? କ'ଣ ଯାଦୁ ତା ଦେହରେ ରହିଛି ଆପଣ ତାକୁ ଏତେ ଆବୁଛନ୍ତି? ଆଜି ପ୍ରତିଦିନ ପିଠା ଯୋଜନା ହେଉଛି କୁଜଙ୍ଗରେ, କୁଜଙ୍ଗ ବ୍ଲକରେ। ସେ କଟକ ବାରବାଟୀ ବିଧାୟକ, ସେଠି ଯାଇ କାହିଁ ପହଞ୍ଚନ୍ତି? ପିଠା ଯୋଜନାରେ ଯେଉଁ ମାନେ ଅଂଶଗ୍ରହଣ କରୁଛନ୍ତି ତାଙ୍କୁ ଟିକେ କଣେଇ ଚାହିଁବା ପାଇଁ ତାଙ୍କର ଦାୟିତ୍ୱ କ'ଣ? ସେଠି କ'ଣ ପାଇଁ ଯାଉଛନ୍ତି? ଏସବୁ କଥାକୁ ଆପଣ ଦେଖି ଦେଖିକି ସହୁଛନ୍ତି। ଭଗବାନ ଆପଣଙ୍କୁ ସହାୟକ ହୁଅନ୍ତୁ। 2 ଦଶନ୍ଧି ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, କ'ଣ ସବୁ ଏ ରାଜ୍ୟରେ ଚାଲିଛି? ଏଇଭଳିଆ ଲୋକମାନଙ୍କୁ ଆପଣ ପ୍ରୋତ୍ସାହିତ କାହିଁ କରୁଛନ୍ତି? କାଲି ଧର୍ମଶାଳାରେ ସେ ବିଜୁ ବାହିନୀର ଯୁବକମାନେ ପ୍ରତିବାଦ ଜଣାଉଥିବା ଜଣେ ମହିଳାଙ୍କୁ ସେ ଯେଉଁ ଭଳିଆ ଘୋଷଣା ଅଟକଳ ଆଜି ସମ୍ବାଦପତ୍ରରେ ପ୍ରକାଶ ପାଇଛି, ଏଥିରେ ମୁଣ୍ଡ ତଳକୁ ହେବନି। ଆପଣ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣନ୍ତେନି, ଶହୀଦମାନଙ୍କୁ ସମ୍ବେଦନା ଜଣାଇ ଜାଣନ୍ତେନି, ଏବଂ ମିଶନ ଶକ୍ତି ନାଁରେ ଆପଣଙ୍କ ସଭାରେ ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଗାଡ଼ି ଘୋଡ଼ା କରି କାହିଁ ବୋହିକି ନେଉଛନ୍ତି? ମାଆଙ୍କ ପ୍ରତି ଆପଣଙ୍କ ସମ୍ମାନ ଅଛି, ମାତୃଜାତି ତାଙ୍କ ପ୍ରତି ଆପଣଙ୍କ ସମ୍ମାନ। ଆପଣଙ୍କ ବାପାଙ୍କ କଥା, ସ୍ୱର୍ଗତ ପିତାଙ୍କ କଥା ଭାବିଲେ ସେ କ'ଣ କହୁଥିଲେ? ସେ ଯାହା ହଉ, ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 4 କୋଟି 20 ଲକ୍ଷ ଲୋକଙ୍କର ଆପଣ ବୌଡ଼ମଣି, ଆପଣ ଟିକେ ଲୋକଙ୍କୁ କହିଦିଅନ୍ତୁ ଯେ କଟକ ବାରବାଟୀ ବିଧାୟକ ଦେବପୁରୁଷ ଦେବାଶିଷ ସାମନ୍ତରାୟଙ୍କ ସହିତ ମୋର ନିବିଡ଼ ସମ୍ପର୍କ ଏଇଆ। ଟିକେ କହିଦେଲେ ଲୋକମାନଙ୍କୁ ସେ ଜାଣନ୍ତୁ।